19 ବର୍ଷର ଏ ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ଦୁର୍ନୀତି ଭ୍ରଷ୍ଟାଚାରଠୁ ଆରମ୍ଭ କରି ପ୍ରିୟାପ୍ରୀତି ତୋଷଣ ପର୍ଯ୍ୟନ୍ତ ଲମ୍ବା ତାଲିକା ପ୍ରସ୍ତୁତ ହୋଇଛି। ଏ ତାଲିକା ଭିତରେ ଯଦି ଆପଣ ଦେଖିବେ, ଇଏ ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ଏବଂ ପୌର ପରିଷଦରୁ ମ୍ୟୁନିସିପାଲିଟି ଦେଇ ମ୍ୟୁନିସିପାଲ କର୍ପୋରେସନ ପର୍ଯ୍ୟନ୍ତ, ସେ ବିଡିଏ ହେଉ ସିଡିଏ ହେଉ, ଉନ୍ନୟନ କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଅନୁଷ୍ଠାନଗୁଡ଼ିକ ବର୍ତ୍ତମାନ ଭ୍ରଷ୍ଟାଚାରରେ ଲିପ୍ତ ହୋଇଛନ୍ତି। ସେ ଦୃଷ୍ଟିରୁ ତାର ତ ଲମ୍ବା ତାଲିକା ଅଛି, ସେ ଦୃଷ୍ଟିରୁ ଏ ବିଷୟ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଅଦାଲତ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯାହାକି ଆଜି 11 ଫେବୃଆରୀରୁ ଆରମ୍ଭ ହୋଇ 17 ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟରେ 7 ଦିନ ଧରି 21 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ହେଡ଼କ୍ୱାର୍ଟରରେ 21 ଜନଅଦାଲତ ଅନୁଷ୍ଠିତ ହେବ, ଯେଉଁଥିରେ ସେ ପାର୍ଲାମେଣ୍ଟ ଲୋକସଭା ଅନ୍ତର୍ଗତ 7 ବିଧାନସଭାର ଦୁର୍ନୀତି ଭ୍ରଷ୍ଟାଚାର ଅପାରଗତା ସ୍ଥାଣୁତା ସାଧାରଣ ଯେଉଁ ଜନପ୍ରତିନିଧି ଅଛନ୍ତି ବିଜୁ ଜନତା ଦଳର ବ୍ଲକ ଚେୟାରମ୍ୟାନ୍ଠୁ ଆରମ୍ଭ କରି ସରପଞ୍ଚ ଏବଂ ଏମ୍ଏଲ୍ଏ ସାଂସଦ ଏମାନଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଅପାରଗ ସ୍ଥାଣୁତା ପାଇଁ ସେ ଅଞ୍ଚଳର ଜନସାଧାରଣ ଉପେକ୍ଷିତ ହୋଇଛନ୍ତି, ତାର ଏକ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି, ଯାହାକି ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ତାକୁ ଫଟୋଗ୍ରାଫି କରି ସଂକଳିତ କରି ଗୋଟିଏ 15 ମିନିଟର ଚାକ୍ଷୁଷ ପ୍ରମାଣ ସହ ଫଟୋ କେବେ ମିଛ କହେ ନାହିଁ, ତ ସେ ଦୃଷ୍ଟିରୁ ଭିଡ଼ିଓଗ୍ରାଫି କରାଯାଇ ସେ ଅଞ୍ଚଳର ଏ ଜନ ଅଦାଲତ କାର୍ଯ୍ୟକ୍ରମରେ ତାକୁ ଜନସାଧାରଣଙ୍କୁ ଦେଖାଯିବ ଏବଂ ସେଠି ଗୋଟିଏ କୋର୍ଟ ରୁମ୍ର ପରିସର ଭଳି ତାକୁ ବ୍ୟବସ୍ଥା କରାଯାଇଛି, ଯେଉଁଠି ଜଜ୍ ବସିବେ ଏବଂ ଯେଉଁ ଜାଗାରେ ମୁଦାଲା ଠିଆ ହେବେ ତାଙ୍କୁ ପ୍ରଶ୍ନ କରାଯିବ। ସାଧାରଣ ଜନତାଙ୍କର ଯାହା ଜନପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଅଭିଯୋଗ ଅଛି ସେ ଅଭିଯୋଗକୁ ମଧ୍ୟ ସେ ଆଣିବେ। ଶେଷରେ ଏ ସଂକଳିତ ହୋଇ ଉପସ୍ଥିତ ଥିବା ଜନସାଧାରଣ ଜଜ୍ଙ୍କ ମାଧ୍ୟମରେ ଶପଥ ନେବେ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ। ତ ସେ ଦୃଷ୍ଟିରୁ ଇଏ ଏକ କାର୍ଯ୍ୟକ୍ରମ 11 ଆଜିଠାରୁ ଚଳିତ ମାସ 11ରୁ 17 ମଧ୍ୟରେ ଜନ ଅଦାଲତ କାର୍ଯ୍ୟକ୍ରମ ଚାଲିବ। ସେଥିରେ ଆଜି ଅନୁଷ୍ଠିତ ହେଉଛି ବ୍ରହ୍ମପୁର ପୁରୀ କଳାହାଣ୍ଡି, 12 ଫେବୃଆରୀ ଆସନ୍ତାକାଲି ମୟୂରଭଞ୍ଜ ସମ୍ବଲପୁର କେନ୍ଦ୍ରାପଡ଼ା, 13 ତାରିଖ ଦିନ ଢେଙ୍କାନାଳ ନବରଙ୍ଗପୁର କେଉଁଝର, 14 ଫେବୃଆରୀ ବରଗଡ଼ କଟକ କନ୍ଧମାଳ, 15 ଫେବୃଆରୀ ବାଲେଶ୍ୱର କୋରାପୁଟ ସୁନ୍ଦରଗଡ଼, 16 ଫେବୃଆରୀ ଭଦ୍ରକ ବଲାଙ୍ଗୀର, 17ରେ ଭୁବନେଶ୍ୱର ଯାଜପୁର ଜଗତସିଂହପୁର। ଏହିଭଳି 21 କରାଯାଇଛି ସ୍ଥାନରେ, 21 ସ୍ଥାନରେ 21 ପାର୍ଲାମେଣ୍ଟର ଇଏ କରାଯିବ। ଆ ପାଇଁ ଗୋଟିଏ ପୋଷ୍ଟର ଏହିଭଳିର ଏକ ସ୍ୱରୂପ ଦିଶିବ। ଆପଣମାନଙ୍କ ସେଠି ଅଛି ତାର ବି ମୁଁ ଆଉ ଟିକେ ରିପୋର୍ଟ ଆପଣମାନଙ୍କୁ ଦେବି। ଯେଉଁ ବିଷୟ ଜଜ୍ ସେ ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ବସିବେ,
ନାଇଁ ବିଜେପିର ନୁହଁ, ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଯାହାକୁ ସ୍ୱୀକୃତି ସମସ୍ତେ ଜାଣିଥିବେ ସେ ଅଞ୍ଚଳର। ଆମେ ଇନ୍ଭିଟେସନ୍ ଦେବୁ ଦେଇଛୁ, ଆଜି ମଧ୍ୟ ଯୋଉ କାର୍ଯ୍ୟକ୍ରମ ହଉଛି ମୁଁ ଯାହା ଖବର ନେଉଥିଲି ତାଙ୍କୁ ଦେଇଛନ୍ତି। ପୁରୀରେ ଇନ୍ଭାଇଟ୍ କରାଯାଇଛି ଇନ୍ଭାଇଟେସନ୍ କାର୍ଡ ମାଧ୍ୟମରେ। ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପୁରୀ ପାଖରେ ଅଛି ଯାଇ ଟିକେ ନିଜର ଇଏ ଦୃଷ୍ଟିରୁ ଦେଖିବେ। ପ୍ଲେସ୍ ହେଉଛି ସର୍ଦ୍ଦାବାଲି ପୁରୀରେ, ସବୁ ପାଞ୍ଚଟା ବେଳେ ପରମିଶନ ନିଆଯାଇଛି, ରାଜ୍ୟ ସରକାର ପରମିଶନ ଦେଇଛନ୍ତି। ଆମେ ଆମେ ଯୋଉ ଚାର୍ଜସିଟ୍ ପ୍ରସ୍ତୁତ କରିଛୁ ତାର ଟିକେ ଖାଲି ଟେଣ୍ଟାଟିଭ୍ ଆଇଡିଆ ଆପଣମାନଙ୍କୁ ଦଉଛି। ଯେଉଁଭଳି ଭାବରେ ରାଜ୍ୟର 106 ମ୍ୟୁନିସିପାଲିଟି, ଏନ୍ଏସ୍ସି, ମ୍ୟୁନିସିପାଲ କର୍ପୋରେସନ, 7 କର୍ତ୍ତୃପକ୍ଷ ଏବଂ ପଞ୍ଚାୟତ ହେଉଛି ଆପଣଙ୍କର ଆପ୍ରୋକ୍ସିମେଟଲି 6,700 କେତେ, ଆପଣ ସେଥିରେ ମୁଖ୍ୟତଃ ଆମେ ବେସ୍ କରିଛୁ ଡକ୍ୟୁମେଣ୍ଟ। ଲୋକାଲ ଫଣ୍ଡ ଅଡିଟ୍ ଅଛି ଜାଣିଛନ୍ତି, ଆମେ ଲୋକାଲ ଫଣ୍ଡ ଅଡିଟ୍ ପ୍ରତିବର୍ଷ ଅଡିଟ୍ ରିପୋର୍ଟ ଦିଏ, ତାରି ଆଧାରରେ ଆମେ କରିଛୁ। 16-17 ରାଜ୍ୟର 313 ପଞ୍ଚାୟତ ସମିତି ବିନିଯୋଗ ହୋଇଥିବା 13,295.41 lakhs ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦିଆ ନଯାଇଥିବା ବେଳେ ଇଏ ୟୁସି ଦେଇନାହାନ୍ତି। 99 ପଞ୍ଚାୟତ ସମିତିରେ ଆଦାୟ ହୋଇଥିବା, ବ୍ଲକରେ ଆଦାୟ ହୋଇଥିବା 81,06,000 ଟଙ୍କା ହେରଫର ହୋଇଥିବା ଅଡିଟ୍ ରିପୋର୍ଟ ମିଳିଛି। 71 ପଞ୍ଚାୟତ ସମିତିରେ 29,09,00,000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଭତ୍ତା ଗରିବ ବୃଦ୍ଧ ବୟସ୍କମାନଙ୍କୁ ଦିଆଯାଏ, ସେ ଭତ୍ତାର ହେରଫେର ହୋଇଛି ଅଡିଟ୍ କହିଛି। 71 ପଞ୍ଚାୟତ ସମିତିରେ 71 ବ୍ଲକ୍ସରେ 29,09,00,000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ହେରଫେର ହୋଇଛି। ଏଥିସହ 20 ପଞ୍ଚାୟତ ସମିତିରେ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ମଧୁବାବୁ ପେନ୍ସନ ଯୋଜନାରେ 42,60,000,000 ଟଙ୍କା ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀମାନେ ହଡପ କରିଛନ୍ତି। ସେହିପରି 71 ପଞ୍ଚାୟତ ସମିତିରେ 71 ପଞ୍ଚାୟତ ସମିତିର 506 ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା 49,07,00,000 ଟଙ୍କାର କୌଣସି ହିସାବ ମିଳୁନି। ତ ସେହିଭଳି ଭାବରେ କେବଳ ପଞ୍ଚାୟତ ସମିତି ନୁହେଁ, ପଞ୍ଚାୟତ ଗୁଡ଼ିକରେ ଅନିୟମିତତା ଦେଖାଦେଇଛି। ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି ସେଥିରୁ 4,815 ପଞ୍ଚାୟତରେ କର୍ତ୍ତୃପକ୍ଷଙ୍କ ଉପଯୁକ୍ତ ତଦାରଖ ଅଭାବରୁ 1,744 କୋଟି ଟଙ୍କା ଅନୁଦାନ ଅର୍ଥ ଖର୍ଚ୍ଚ ନ ହୋଇ ପଡି ରହିଛି, ତୋଷରପାତ ହୋଇଛି, ଭ୍ରଷ୍ଟାଚାରରେ ଯାଇଛି ଏବଂ ଖର୍ଚ୍ଚ ନ ହୋଇ ପଡି ରହିଛି। ସତୁରିଟି ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସିଥିବା 58 କୋଟି ଟଙ୍କାକୁ ପଞ୍ଚାୟତ କର୍ମଚାରୀମାନେ ବଣ୍ଟନ ନ କରି ମିଳିମିଶି ଆତ୍ମସାତ କରିଛନ୍ତି। କେବଳ ସେତିକି ନୁହେଁ, 209 ପଞ୍ଚାୟତରେ ପୂର୍ବତନ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ସମ୍ପାଦକ, ସରପଞ୍ଚମାନେ
ସେମାନଙ୍କର ଅବସର ଓ କାର୍ଯ୍ୟକାଳ ଶେଷ ପରେ ମଧ୍ୟ 49 ଲକ୍ଷ ଟଙ୍କା ଜମା ନଦେଇ ହଡପ କରି ନେଇ ପଳାଇଛନ୍ତି। ପଞ୍ଚାୟତ ସମିତି ନୁହେଁ, ମ୍ୟୁନିସିପାଲିଟିରେ ମଧ୍ୟ ଦୁର୍ନୀତିରେ ଉବୁଟୁବ ହୋଇଛନ୍ତି। 106 ପୌର ସଂସ୍ଥାରେ 2017 ମାର୍ଚ୍ଚ 31 ସୁଦ୍ଧା 3,357 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦାଖଲ କରିନାହାନ୍ତି। ଏ ମ୍ୟୁନିସିପାଲିଟି ଏନ୍ଏସି ମଧ୍ୟ ଦାଖଲ କରିନାହାନ୍ତି। 51ଟି ପୌର ସଂସ୍ଥା ଟିକସ ଆଦାୟ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ନ ନେବାରୁ 14 କୋଟି ଟଙ୍କାର ରାଜସ୍ୱ, 12ଟି ପୌର ସଂସ୍ଥାର ବାସଗୃହରେ ବେଆଇନ ଭାବରେ ରହୁଥିବା ବ୍ୟକ୍ତିଙ୍କ ଠାରୁ ଭଡ଼ା ଆଦାୟ ନ ହେବାରୁ 26 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। 7ଟି ପୌର ସଂସ୍ଥାରେ 15 କୋଟି ଟଙ୍କାର 169ଟି ଭେହିକିଲ୍ ଖତ ଖାଉଛି। ରାଜ୍ୟରେ ଥିବା 13ଟି ଉନ୍ନୟନ କର୍ତ୍ତୃପକ୍ଷରେ ପ୍ରଶାସନିକ ଉଦାସୀନତା ଯୋଗୁଁ 42 କୋଟି ଟଙ୍କା ଆଦାୟ ନ ହୋଇ ଦୀର୍ଘ ବର୍ଷ ହେଲା ପଡ଼ି ରହିଛି। ରାଜ୍ୟର 10ଟି ବିଶ୍ୱବିଦ୍ୟାଳୟରେ 11 ବର୍ଷର ହିସାବ ସମୀକ୍ଷା ହୋଇନଥିଲା। ରାଜ୍ୟର 10ଟି ୟୁନିଭର୍ସିଟିରେ 11 ବର୍ଷ ହେଲାଣି ସମୀକ୍ଷା ହୋଇନଥିଲା। ଯାହା ଜଣାପଡ଼ୁଛି ଅଡିଟ୍ରୁ, ଏ ବିଶ୍ୱବିଦ୍ୟାଳୟରେ 134 କୋଟି ଟଙ୍କାର ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଉଚ୍ଚ ଶିକ୍ଷା କ୍ଷେତ୍ରରେ 134 କୋଟି ଟଙ୍କା ଖର୍ଚ୍ଚ ନ ହୋଇକି ପଡ଼ି ରହିଛି। ଏହା ସରକାରଙ୍କର ଅପାରଗତା ସ୍ଥାଣୁତାକୁ ସିଧାସଳଖ ଭାବରେ ପ୍ରମାଣିତ କରୁଛି। ଧନ୍ୟବାଦ। ହଁ, ଏ ସରକାର ମିଛୁଆ ରାଧୁଆର ସରକାର, ମିଥ୍ୟା ପ୍ରତିଶ୍ରୁତି ପ୍ରଚାର ସର୍ବସ୍ୱ ସରକାର। 2014 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ପ୍ରଥମ ରାଜ୍ୟ, ଦ୍ୱିତୀୟ ରାଜ୍ୟ ବୋଲି ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ ନବୀନ ବାବୁ ଘୋଷଣା କରିଥିଲେ। ସେ ଘୋଷଣା ସର୍ବସ୍ୱ ସରକାରଙ୍କୁ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଛାଟ ମାରିବା ଫଳରେ 2-2 ଥର ପର୍ସନାଲ ଆପିୟରାନ୍ସ ଚିଫ୍ ସେକ୍ରେଟାରୀଙ୍କର ହେବା ଫଳରେ ଆଜି ଏତିକି ପର୍ଯ୍ୟନ୍ତ କଥା ଆସିଛି। ଏ ସରକାରର କୌଣସି ଅଙ୍ଗୀକାରବଦ୍ଧତା ନାହିଁ। ମୁଁ ଆପଣଙ୍କ ପାଖରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ଫର୍ଦ୍ଦ ଆପଣଙ୍କ ପାଖରେ ଘୋଷଣା କଲି, ତ ଇଏ ଲୋକାୟୁକ୍ତ ଯଦି ହେଇଥାନ୍ତା ଏମାନେ ଆଜି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଥାନ୍ତା। ଯିଏ ନିଜେ ଦୋଷ ବୁଡ଼ିକି ଅଛି ସିଏ କେବେ ତା ପାଇଁ କଣ ଫାଶୀ ଖୁଣ୍ଟ ତିଆରି କରିବ କି? ଏ କେବଳ ପ୍ରଚାର ସର୍ବସ୍ୱ ସରକାର। ଧନ୍ୟବାଦ। ଆପଣ ମାନେ ଲୋକ ସେଠିକି ଯିବେ ରିସର୍ଚ୍ଚ ସମୟ ଭାଇ, ଆଜି କଂଗ୍ରେସ ପ୍ରଚାର କରୁଛି ଆଉ କହୁଛନ୍ତି କି ଆମର ଯୁଦ୍ଧ ଆରମ୍ଭ ହେଇଯାଇଛି। ଭୁବନେଶ୍ୱରରୁ ସେମାନେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ନରସିଂହ ମିଶ୍ର, ତାଙ୍କର କଂଗ୍ରେସ ବିଜୁ ଜନତା ଦଳର ଆଶାବାଡ଼ି, ତ ତାଙ୍କର ବିଜୁ ଜନତା ଦଳର ନିର୍ଦ୍ଦେଶରେ କାମ କରିଥାନ୍ତି। ଯାହା ବିଜୁ ଜନତା ଦଳ ନିର୍ଦ୍ଦେଶ ଦେଇଥାଏ ସେଭଳି ରୂପେ କଂଗ୍ରେସ ଦଳ କାମ କରିଥାଏ। ବର୍ତ୍ତମାନ ପିସିସି ସଭାପତି ଯେଉଁ ଭ୍ରଷ୍ଟାଚାର ହେଉଛି ମୁଦ୍ଦା, ସେ ଭ୍ରଷ୍ଟାଚାରରେ ନିଜେ ପିସିସି ସଭାପତି ଲିପ୍ତ ଅଛନ୍ତି। ପ୍ରଚାର କଣ କରିବା ପାଇଁ ଯିବେ? ଯୋଉ କଂଗ୍ରେସ ଓଡ଼ିଶାର ଶାସନ ଭାର ଦୀର୍ଘ ଦିନ ନେଇ ଆଜି ଓଡ଼ିଶାର ଯେ ଅବସ୍ଥା ସୃଷ୍ଟି କରିଛି, ସେଥିପାଇଁ କଣ ଦାୟୀ କଂଗ୍ରେସ ନୁହେଁ କି? ବିଜୁ ଜନତା ଦଳର 19 ବର୍ଷର ଶାସନ ଏବଂ ଦୁଇ ପରିବାର ପ୍ରମୁଖ ପରିବାରର
ओडिशा वाला जो शासन भार नहीं ओडिशा को जो बड़ी भावरे स्थिति उत्पन्न करे चंती बेरोजगारी गरीबी दुर्नीति भ्रष्टाचार से खणी दुर्नीति हो से चिटफंड दुर्नीति हो उभय दल संप्रति अच्छी तो से दृष्टि कांग्रेस नैतिकता नहीं ये निर्वाचन को सम्मुखीन होगापी ओडिशावासी कांग्रेस दल को तार उपयुक्त स्थान देख सारी विकल्प भाव में भारतीय जनता पार्टी राज्य में अच्छी 120 प्लस मिशन निश्चित रूपे सफल हम एभली दृढ़ोक्ति आम कर मुख्यमंत्री छत्तीसगढ़ मुख्यमंत्री बघेल कहते कि आम सरकार कहले अनेक परिवर्तन करिवो ओडिशा रे जे छत्तीसगढ़ परिवर्तन करू छ आपण ओडिशार दायित्व देशर दायित्व ओडिशार दायित्व 55 वर्ष टू अधिका नहींथिले जे 55 वर्ष समय ताकु राज्यवासी देथिले करि पारि नांती एबे काई कि आसुचंती करिया ये छद्म बेसी ये वर्तमान दस्यु रत्नाकर ये वाल्मीकि साजिया जो उद्यम करवासी स्वरूप चिन्ह सारी जवाब देवे।